ଯେଉଁ ଘଟଣା ଆଠ ଦିନ ତଳେ ଘଟିଥିଲା ପ୍ରଥମରେ ସରକାର ଏହାକୁ ସେମିତି ଗୁରୁତ୍ୱ ଦେଲେ ନାହିଁ। ବର୍ତ୍ତମାନ ସ୍ଥିତି କ'ଣ? ଯାହା ଚିତ୍ର ସାଟେଲାଇଟ୍ ଚିତ୍ର ମାଧ୍ୟମରେ କୁହାଯାଉଛି ଯେ ପାଞ୍ଚଟି ରେଞ୍ଜରେ ଅଠରଟି ସ୍ଥାନରେ ନିଆଁ ଲାଗିଛି, ଇଏ ଅଧିକ ସ୍ଥାନ ହୋଇପାରେ ନା ଏତିକି ପ୍ରକୃତରେ ଏତିକି ସ୍ଥାନରେ ନିଆଁ ଲାଗିଛି? ବନ ବିଭାଗ ପାଖରେ ଆକ୍ଚୁଆଲ୍ କିଛି ଡାଟା, ପ୍ରକୃତରେ କିଛି ଡାଟା ଅଛି ନା ଏମିତି ଠାସ୍କୁ ମାରିକି PCCF କହୁଛନ୍ତି? ଏବଂ ଗୋଟିଏ ପଟରେ ସେ ସ୍ଥାନୀୟ ଏସ୍ପି ମୟୂରଭଞ୍ଜର ଏସ୍ପି ଯାହା ଟ୍ୱିଟ୍ କରିଛନ୍ତି, ପୋଲିସ ବର୍ତ୍ତମାନ ନିଆଁ ଲିଭିବା କାମରେ ଲାଗିଛି ବୋଲି ଜଣାପଡ଼ୁଛି। ସରକାରଙ୍କ ପାଖରେ ଯାହା ସାଧନ ଅଛି ତାହା ପର୍ଯ୍ୟାପ୍ତ କି ନିଆଁ ଲିଭାଇବା ପାଇଁ? ଆଜିର ଗର୍ବ ଗୌରବ ପ୍ରତ୍ୟେକଟି ମୟୂରଭଞ୍ଜ ପାଇଁ, ପ୍ରତ୍ୟେକଟି ମୟୂରଭଞ୍ଜ ଲୋକଙ୍କ ପାଇଁ ଏହା ହେଉଛି ଗର୍ବ। ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଆଁ ଲିଭାଇବାରେ ସମ୍ପୂର୍ଣ୍ଣ ବିଫଳ। ଭଞ୍ଜସେନା ସବୁବେଳେ ଶିମିଳିପାଳ ବା ଶିମିଳିପାଳ ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବାର ଲକ୍ଷ୍ୟ ଥାଏ। ମାତ୍ର ରାଜ୍ୟ ସରକାର ଶିମିଳିପାଳକୁ ପର୍ଯ୍ୟଟନର ବିକାଶ କରିବେ କ'ଣ, ଶିମିଳିପାଳରେ ଜଳୁଥିବା ଦିଆଁକୁ ଆୟୁକ୍ତ କରିବାରେ ଆଜି ବିଫଳ ହୋଇଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିବା ସମ୍ପୂର୍ଣ୍ଣ ଅଫିସରଙ୍କୁ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କର ବହିଷ୍କାର ଦାବି କରୁଛୁ। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି ଆମେ ଆସନ୍ତା ବୁଧବାର ଦିନ 12 ଘଣ୍ଟା ମୟୂରଭଞ୍ଜ ବନ୍ଦ ଡାକରା ଦେଉଛୁ। ସରକାର ଯେଉଁ କହୁଛନ୍ତି ଯେ ଏତିକି ଜାଗାରେ ନିଆଁ ଲାଗିଛି, ସମ୍ପୂର୍ଣ୍ଣ ସରକାର ଠାସ୍କୁ ମାରୁଛନ୍ତି, ଟୋଟାଲି ତାଙ୍କ ପାଖରେ କୌଣସି ଖବର ନାହିଁ। ଏସ୍ପି ଯୋଉ ଏସ୍ପି ଯୋଉ କହୁଛନ୍ତି ମୟୂରଭଞ୍ଜ ଏସ୍ପି ଯେ ପୋଲିସ ମାନେ ନିଆଁ ଲିଭାଇବାରେ ଏବେ ନିଆଁ ଲିଭାଉଛନ୍ତି, ଏ କିଛି ମାତ୍ରାରେ ଆମେ ବି ଦେଖୁଛୁ ହଁ କେଉଁ ପୋଲିସ ଭାଇମାନେ ନିଆଁ ଲିଭାଉଛନ୍ତି। ମାତ୍ର ଏଇଟା ଗୋଟେ କୌଣସି ଗୋଟେ ଶୀତ ଦିନ ସେକି ହବା ନିଆଁ ନୁହେଁ ଯେ ଜଣେ ଯାଇକି ଲିଭେଇ ଦେବ। ଏଇଟା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସେକେଣ୍ଡ ବାୟୋସ୍ପାରର ଶିମିଳିପାଳ ନିଆଁ ଲାଗିଛି, ଯାହାକି ଦିନକୁ ଦିନ ହୁ ହୋଇ ବଢ଼ିବାର ଲାଗିଛି। ତାକୁ ଯଦି ଯଦି ଯେଉଁମାନେ ଦାୟିତ୍ୱରେ ଥିଲେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଅବହେଳା ଯୋଗୁଁ ଆଜି ଏହା ବଢ଼ିବାରଛି। ମୟୂରଭଞ୍ଜ ଜିଲ୍ଲାରେ ଯେତିକି ମାତ୍ରାରେ ଶୀତ ହୁଏ ଗରମ ମଧ୍ୟ ସେତିକି ମାତ୍ରାରେ ଅନୁଭବ ହୁଏ। ସେଥିପାଇଁ ସେମାନେ ଆଗରୁ ଭାବିଛନ୍ତି ଗୋଟେ ଦିନ ନିଆଁ ଲାଗିଲେ ଆଗରୁ ଏମିତି ନିଆଁ ଲିଭିଯାଏ, ସେମାନେ ଭାବିଥିଲେ ଏ ନିଆଁ ବି ମଧ୍ୟ ଲିଭିଯିବ। କିନ୍ତୁ ମାତ୍ର ସମ୍ପୂର୍ଣ୍ଣ ଅଫିସର ମାନଙ୍କର ବିଫଳତା ଯୋଗୁଁ ଆଜି ଶିମିଳିପାଳ ନିଆଁ ହୁ ହୁଇ ବଢ଼ିବାର ଲାଗିଛି। କିଏ ଜାଣିଛି କେତେବେଳେ ଶିମିଳିପାଳକୁ ଏ ନିଆଁ ନଷ୍ଟ ବି କରିଦେଇପାରେ। ତେଣୁ ଆମେ ସରକାରଙ୍କ ଅପାରଗତାକୁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଶିମିଳିପାଳରେ ନିଆଁ ବଢି ବଢି ଚାଲିଛି। କିଛି ଦିନ ତଳେ ଆପଣମାନେ ଦେଖୁଥିବେ ଯେତେବେଳେ ଶିମିଳିପାଳରେ ନିଆଁ ଲାଗିକି ହୁ ହୋଇ ନିଆଁ ଜଳୁଛି ସେତେବେଳେ ସରକାରଙ୍କର 30 ଜଣ MPML ଆସିକି ମୟୂରଭଞ୍ଜ ଜିଲ୍ଲାରେ MPL ଖେଳ କରେଇଲେ। ଶିମିଳିପାଳ ପାଦେଶରେ ଥିବା ଅରଣ୍ୟ ନିବାସ ହୋଟେଲରେ ରହିଲେ, ମାତ୍ର ସେଠୁ 2 କିଲୋମିଟର ଦୂରକୁ ଯାଇ କେତେ ଦୂର ନିଆଁ ଲାଗିଛି କି ନିଆଁ ଲିଭାଇବାରେ କୌଣସି ସହଯୋଗ କରିଥିଲେ କି? ତେଣୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସରକାର ଏଠି ମାନେ ମୟୂରଭଞ୍ଜ ପ୍ରତି ଆନ୍ତରିକତା ଅଭାବ ବା ଅପାରଗତା ଯୋଗୁଁ ଆଜି ଶିମିଳିପାଳ ହୁ ହୋଇ ଜଳୁଛି, ସରକାର ପାଖରେ ଏହାର କୌଣସି ସଠିକ୍ ଖବର ମଧ୍ୟ ନାହିଁ। ନିଶ୍ଚିତ ଭାବରେ ଦୃଢ ଭାବରେ କହିବି, କଂଗ୍ରେସ ସରକାର ଅମଳରେ ଏଭଳି ନଥିଲା ଯେ ଆମେ ନ୍ୟାୟିକ ବ୍ୟବସ୍ଥାକୁ ବି ହାତ ମୁଠାକୁ ନେଇଯାଉଥିଲୁ। ଯେତେବେଳେ ପରି ହଉ ପିହୁ ହଉ ଯେତେ କେସ୍ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାକୁ ବର୍ତ୍ତମାନ ଗୋଟେ ଦଳ ହାତ ମୁଠାକୁ ନେଇଯାଉଛି, ମାନେ ମନିଟରିଂ ନିଜ ହାତରେ କରୁଛନ୍ତି। ମନ୍ତ୍ରୀମାନେ ଏଭଳି ଦୁଷ୍କର୍ମରେ ଲିପ୍ତ ରହୁନଥିଲେ, ପ୍ରତିଦିନ ଗୋଟେ ଗୋଟେ ବିଧାୟକ ଦୁଷ୍କର୍ମରେ ଲିପ୍ତ ରହୁନଥିଲେ କି ଗୋଟେ ଗୋଟେ ବିଧାୟକ କୋଉଠି କାହାକୁ ଯୋଉ ଦୋଷୀ ଯୋଉ ଆମ ପ୍ରତାପ ଜେନାଙ୍କ ଭଳିଆ 13 ନମ୍ବର ଆସାମୀ ଭଳିଆ ରହୁନଥିଲେ?